ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। କାମରେ ଆସୁନି ଏନ୍ଏସିର ସିସିଟିଭି କ୍ୟାମେରା ଯୋଜନା। ବୃଦ୍ଧି ପାଉଛି ଟ୍ରାଫିକ୍ ସମସ୍ୟା ସହିତ ଚୋରି ଡକାୟତି। ବାଲିଗୁଡ଼ା ଏନ୍ଏସି 2014 ନଭେମ୍ବର 22 ତାରିଖରେ ସହରର ମାନ୍ୟତା ପାଇଥିଲା, କିନ୍ତୁ 2016 ଫେବୃଆରୀ ମାସରେ ପୌରାଞ୍ଚଳ ଗଠନ ହୋଇଥିଲା। ବାଲିଗୁଡ଼ା ସହରର ଅଭିବୃଦ୍ଧି ହେବା ସହିତ ଦିନକୁ ଦିନ ଲୋକ ସଂଖ୍ୟା ବି ବୃଦ୍ଧି ହେଉଛି। 2016 ବାଲିଗୁଡ଼ା ଏନ୍ଏସିର ଗଠନ ବେଳେ 18,664 ଜନସଂଖ୍ୟା ଥିଲା। 2023 ମସିହାରେ ରାଜ୍ୟ ସରକାରଙ୍କ ଜନସଂଖ୍ୟା ଗଣନା ଅନୁଯାୟୀ 22,700 ଲୋକ ବାଲିଗୁଡ଼ା ଏନ୍ଏସିରେ ବସବାସ କରନ୍ତି, କିନ୍ତୁ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବାଲିଗୁଡ଼ା ସହରରେ ରହୁଛନ୍ତି, ଯାହାଦ୍ୱାରା ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ନିତିଦିନ ଦୁର୍ଘଟଣା ଘଟୁଛି, ଚୋରି ଡକାୟତି ଓ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଜିକି ବର୍ଷେରୁ ଉର୍ଦ୍ଧ୍ୱ ହେବ ଏଇ ସିସିଟିଭି ସମ୍ପୂର୍ଣ୍ଣ ଖରାପ ହୋଇ ପ୍ରଶାସନର ଅବହେଳା କାରଣରୁ ବର୍ତ୍ତମାନ ଅକାମି ହୋଇ ପଡ଼ିଛି, ଯାହାଦ୍ୱାରା କି ବାଲିଗୁଡ଼ାରେ ଟ୍ରାଫିକ୍ ସମସ୍ୟା ଏବଂ ବଜାର ଘାଟରେ ଚୋରି ଡକାୟତି ଏଭଳି ବିଭିନ୍ନ ସମସ୍ୟାକୁ ଆମେ ଦେଖୁଛେ, କିନ୍ତୁ ସିସିଟିଭି ନଥିବାରୁ ତାହାର ଉପଯୋଗ ଆମେ ପାଇପାରୁନେ। ବାଲିଗୁଡ଼ାର ପପୁଲେସନ୍ ପାଖାପାଖି 10 ବର୍ଷ ଭିତରେ 30,000ରୁ 35,000 ଲୋକ ବୋଲେ ସମାଗମ ହେଇଛି, ତାକୁ ଧରିକିରି ଟ୍ରାଫିକ୍ ମଧ୍ୟ ବହୁତ ବଢ଼ିଛି, ରାସ୍ତା ୱାଇଡ଼ ନାହିଁ। ଆମେ ତେଣୁ ଆମର ଆଉ 2 ଦିନ ଆଉ ଗୋଟେ ଦାବି ମଧ୍ୟ ଥିଲା, ଯେଉଁଟାକି ବୋଲେ ଆମର ବାଇପାସ୍ଟାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବାକୁ। ବାଇପାସ୍ଟା କାର୍ଯ୍ୟକ୍ଷମ ହେଲେ ଦିନ ଏବେ ଦେଖନ୍ତୁ ଆପଣ ଏପଟୁ ଆମର ପ୍ରାୟ ଦିନକୁ 1,000 ପାଖାପାଖି ଟ୍ରକ୍ କୋଇଲା ଧରିକରି ଯାଉଛି ଲାଞ୍ଜିଗଡ଼। ସେଇ ଟ୍ରକ୍ଟାକୁ ଆମେ ଯେତିକି ଭାରିଯାନ ଆମର ଏଇ ରାସ୍ତା ଟାଉନ୍ ଭିତରେ ଏଣ୍ଟ୍ରି ହେଉଛି, ଆମେ ସେଇ ରାସ୍ତା ସେଇ ଟ୍ରକ୍ ଯାକକୁ ବାଇପାସ୍ରେ ନେବା ପାଇଁ ଦାବି ଉପସ୍ଥାପନ କରୁଛୁ। ମାତ୍ର ଆଜି ପର୍ଯ୍ୟନ୍ତ ତ କାର୍ଯ୍ୟକ୍ରମ ହେଇଯାଇନି, ଦେଖାଯାଉ ପ୍ରଶାସନିକ ସ୍ତରରେ କେଉଁଦିନ ତାଙ୍କର ଏଇ ଆମ ଦାବିଟାକୁ ସେମାନେ ଶୁଣିବେ। ବାଲିଗୁଡ଼ା ସହରରେ ଚୋରି ରାହାଜାନି ଏବଂ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରତ ହୋଇଆସୁଛି, ଏଣୁ ଆମର ପ୍ରଶାସନକୁ ବିନୀତ ଅନୁରୋଧ, ଏଇ ବାଲିଗୁଡ଼ା ସହରରେ ତୁରନ୍ତ ସିସିଟିଭିର କାର୍ଯ୍ୟକାରୀ କରାଯାଉ, ତାଦ୍ୱାରା ବାଲିଗୁଡ଼ା ସହରବାସୀ ଉପକୃତ ହେବ। 2022 ଅଗଷ୍ଟ ମାସରେ 45 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ବାଲିଗୁଡ଼ା ଏନ୍ଏସିର ସିସି କ୍ୟାମେରା ଯୋଜନା। ବାଲିଗୁଡ଼ା ସବ୍ ଜେଲ୍ ଠାରୁ ଦଣ୍ଡପଦର ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟୁତ୍ ଖୁଣ୍ଟରେ ଲଗାଯାଇଥିଲା, କିନ୍ତୁ ଦେଖନ୍ତୁ ଏହି ଚିତ୍ରକୁ, ଏ ସିସି କ୍ୟାମେରା କେଉଁଠି ଭାଙ୍ଗିକି ପଡ଼ିଛି ତ କେଉଁଠି କେବୁଲ ତାର ଛିଣ୍ଡି କ୍ୟାମେରା ଝୁଲି ପଡ଼ିଛି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ, ବାଣିଜ୍ୟିକ ଅନୁଷ୍ଠାନ ଓ ବାଲିଗୁଡ଼ା ବଣିକ ସଂଘ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିବାଦ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଏନ୍ଏସି କି ବାଲିଗୁଡ଼ା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦେଖନ୍ତୁ 2022ରୁ ଯେଉଁ ସିସିଟିଭି ଗୁଡ଼ାକ ଲାଗିଥିଲା ବାଲିଗୁଡ଼ା ଅଞ୍ଚଳର ଆଦିବାସୀ କଲେଜରୁ ଧରିକି ଯେ ଦଣ୍ଡପଦର ଯାଏଁ ପ୍ରତ୍ୟେକ ଛକରେ ଲାଗିଥିଲା, କିନ୍ତୁ କିଛି ଦିନ ଚାଲିଲା ପରେ ସେଗୁଡ଼ାକ କେଉଁଟା ବନ୍ଦ ହୋଇଯାଇଛି କେଉଁଟା ଚାଲୁନି ଏମିତି ହୋଇଛି, ତ ଯାହାଫଳରେ କି ଆମ ପ୍ରଶାସନ ଏନ୍ଏସି ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ ୟା ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି କି କୌଣସି ପ୍ରକାର ବ୍ୟବସ୍ଥା ବି କରୁନାହାନ୍ତି, ଯାହାଫଳରେ ଦିନ ଦାହାଡ଼େ ଦେଖନ୍ତୁ ବାଲିଗୁଡ଼ା ଅଞ୍ଚଳରେ କିଛି ଦିନ ତଳେ ଦିନ ଦାହାଡ଼େ ମଧ୍ୟ ଜଣେ ଗୋଟେ ସୁନା ବେପାରୀକୁ ମରଣାତ୍ମକ ଆକ୍ରମଣ ହୋଇ ତାକୁ ଦିନ ଦାହାଡ଼େ ମଧ୍ୟ ତାକୁ ହାଣି ଦେଇଥିଲେ। ଯଦି ସିସିଟିଭି କ୍ୟାମେରା ଯଦି ଚାଲୁଥାନ୍ତା ତ ସେଯାକ କିଛି ହୁଅନ୍ତା ନାହିଁ, ଯାହାଫଳରେ କି ବେଶୀ ଲୋଡ଼ ବାଟ ହେଉଛି, ଚୋରି ଡକାୟତି ଆକ୍ସିଡେଣ୍ଟ ଏଯାକ ହେଉଛି। ଆମେ ବହୁତ ଥର ବି ଦାବି କଲୁଣି, ଥାନାକୁ ବି ଯାଇକି କହିଥିଲୁ, ତ ସେ ଥାନା ବୋଲେ ହଁ ହାଁ କରିଥିଲେ, କିନ୍ତୁ ସେଇଟା କାମ ଦେଉନି କିଛି ନାହିଁ, ଆଉ କହିଲେ ଖାଇବା ଏମିତି ସବୁ ମାନେ ଅଣଦେଖା କଲା ଭଳିଆ କରୁଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାଲିଗୁଡ଼ା ବଣିକ ସଂଘ ପକ୍ଷରୁ 68 ନମ୍ବର ଜାତୀୟ ରାଜରାସ୍ତାକୁ ଅବରୋଧ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆଯାଇଥିବା ପ୍ରତିଶ୍ରୁତିରେ ରହିଯାଇଛି। ଏହାପରେ ଆମେ ବ୍ୟକ୍ତିଗତ ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲୁ, ଯେମିତି ହେଲେ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରିବା ପାଇଁ ସେ କ୍ୟାମେରା ଆଗରେ ସୂଚନା ଦେଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।